କ'ଣ କହିବେ ପବ୍ଲିକ କହୁଛନ୍ ଯେ ପ୍ରମିଳା ମା ବସିଲେ କୁଆଡ଼େ ନ୍ୟାୟ ମିଳିଯିବ? ହଁ, ପ୍ରମିଳା ମା ବସିଲେ ହିଁ ତ ନ୍ୟାୟ ମିଳିବ ନା, ଯେହେତୁ ପ୍ରମିଳା ମା ହିଁ ତ ଆସିଥିଲେ ପାଞ୍ଚ ଦିନରେ ଦେଖିକି ଆସିଥିଲେ, ଆଉ ତ ଅନ୍ୟ ଲୋକ ତ କିଏ ଆସିନଥିଲେ, ସହଯୋଗ ମୋତେ କରିନଥିଲେ। ଆପଣ ଦେଖୁଥିବେ କି ଯାହା ଯାହା ତାଙ୍କ ହାତରେ ହେଲା ତାହା ସବୁ ନେଇକି ମୋ ପାଇଁ ଆସିଥିଲେ। ଆଉ ମୋ ପାଖରେ ତ ଦେଖୁଥିବେ ବର୍ଷା ଖରାରେ ତାର୍ପଲିନ, ଏଇ ଯେଉଁ ବେଡ୍ ଶୋଇବା ପାଇଁ ଯେଉଁ ସବୁ ଜିନିଷ, ଯେଉଁ ଜିନିଷ କେମିତି ଶୋଇବି କ'ଣ କରିବି, ମୁଁ ତ ପିଣ୍ଡାରେ ହିଁ ଶୋଇପଡ଼ୁଥିଲି। ଯେହେତୁ ପ୍ଲେଟ୍ ଆଣିକି ମଶା ପାଇଁ ଡ୍ରେନ୍ରେ ହେଉଥିଲା, ସେଇଟା ବି କରିଥିଲେ ସବୁ, ମାନେ ମୋତେ ଯେମିତି ସେଫ୍ଟି ହେବ ସବୁ ଜିନିଷ ଟ୍ରାଏ କରିଥିଲେ। ଆଉ ଯେହେତୁ ଆପଣ ଦେଖୁଥିବେ କି ଯେଉଁମାନେ ମୋତେ ମାନେ ପବ୍ଲିକ ଯେଉଁ ଅଛନ୍ତି, ଯେଉଁ ଗାଳି କରୁଛନ୍ତି, ଯେଉଁ ଟାଇପ୍ର କମେଣ୍ଟସ୍ ଦେଉଛନ୍ତି, ମୁଁ ତାଙ୍କ ଆଡ଼କୁ କହିବାକୁ ଚାହୁଁଛି, କିଛିଟା ଅଛନ୍ତି ଯେଉଁଟାକି ମୋତେ ସହଯୋଗ କରୁଛନ୍ତି, ବହୁତ ଦୂର ଦୂର ଜାଗାକୁ ଆସିକି ମୋତେ ହେଲ୍ପ କରିଛନ୍ତି। ଆଉ ଗୋଟେ ଯେଉଁ ମୋତେ ଗୋଟେ ମାନେ ଦିଦି ଭଳିଆ ମୋ ପାଇଁ ଆସିଥିଲେ, ଯିଏକି ଲିପିକା ଲାଗି ଜଣେ ଆସିଥିଲେ, ଲିପିକା ଫ୍ରମ୍ ଦୁଇ ଦିନ ତଳେ ଆସିଥିଲେ, ଯେଉଁଟାକି ପୁରୀରୁ ମୋ ପାଇଁ ପ୍ରସାଦ ବି ନେଇକି ଆସିଥିଲେ। ଆଜି ମର୍ଣ୍ଣିଙ୍ଗ ଆଜ୍ଞା ମୋତେ ମୋ ପିଲାର ଯାହା ଯାହା ମାନେ ସାମଗ୍ରୀ ଦରକାର ଥିଲା ସିଏ ସବୁ ଆଜି କିଣିକି ମୋ ଘରକୁ ପଠାଇଥିଲେ। ପିଲାର ଯେମିତି ହଗିସ୍ ଦରକାର ଥିଲା, ମାନେ ହଗିସ୍ ଦେନ୍ ତା'ର ସେଲେଗ ଦେନ୍ ଦିବ୍ୟାଂସ ପାଇଁ ଯାହା ଯାହା ଦରକାର ଥିଲେ ସେ ମୋତେ ବହୁତ ଗୋଟେ ହେଲ୍ପ କରିଛନ୍ତି, ଆଉ ମୋ ପେନ୍ଟା ବୁଝିପାରୁଛନ୍ତି। ନେକ୍ସଟ ମୁଁ କହିବାକୁ ଚାହୁଁଛନ୍ତି, କିଛିଟା ପବ୍ଲିକ ଅଛନ୍ତି ଯେଉଁଟାକି ମାନେ ଦୁଇ ଅକ୍ଷର ଭାଷାରେ ପ୍ରମିଳା ମାଆ ଗାଳି କରୁଛନ୍ତି, ମୋତେ ଗାଳି କରୁଛନ୍ତି, ମୁଁ ତାଙ୍କ ଆଡ଼କୁ କହିବାକୁ ଚାହୁଁଛି, ଦେଖନ୍ତୁ ଆପଣଙ୍କର ବି ମାଆ ଅଛନ୍ତି, ଆପଣଙ୍କର ବି ଯେଉଁ ପୁରୁଷ ଯାକ ଅଛନ୍ତି ଯେଉଁ ପାଟିରେ ନ ଧରିପାରିବାର ଭାଷା ଯେଉଁ ଗାଳି କରୁଛନ୍ତି, ଯେଉଁ ଟାଇପ୍ର କଥା କହୁଛନ୍ତି, ମୁଁ ତାଙ୍କ ଆଡ଼କୁ କହିବାକୁ ଚାହୁଁଛି, ତାଙ୍କର ବି ମାଆ ଅଛନ୍ତି, ତାଙ୍କର ବି ତାଙ୍କେ ବି ଗୋଟେ ମାଆ ପେଟରୁ ଆସିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବି ଗୋଟେ ମଦର ଅଛି, ଯେଉଁଟାକି ମୋ ପିଲା ପାଇଁ ମୁଁ ଆସିଛି ଲଢ଼େଇ କରୁଛି, ବାପାର ପରିଚୟ ପାଇଁ। ଆପଣମାନେ ବି କାର ମାନେ ପୁଅ, ଆଉ ଆପଣ ବି ଆପଣ ଫାଦର ନେମ୍ରେ ହିଁ ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ। ମା ତ ଠିକ୍ ଅଛି, ମା ସବୁ ପାଳିବ, ଯତ୍ନ ନେବ, ଏସବୁ ଜିନିଷ ମାଆର ଜିନିଷ ମାଆ କରିଦେବ, କିନ୍ତୁ ବାପାର ରେସ୍ପନ୍ସିବିଲିଟି କ'ଣ? ଗୋଟେ ଫାଦର ନେମ୍ ଦେଉଛନ୍ତି, ଆଉ ଯାହା ମାନେ ଯାହା ଯେମିତିକି ରୋଜଗାର କରିକି ଆଣନ୍ତି, କାହା ପାଇଁ ଆଣନ୍ତି ଯେଉଁ ଛୁଆ ପାଇଁ ଆଣନ୍ତି? ଶୁଣନ୍ତୁ, ମୁଁ ଫାର୍ଷ୍ଟ କହିବାକୁ ଚାହୁଁଛି, ଯେଉଁମାନେ ଦୁଇ ଅକ୍ଷର ଭାଷାରେ ଗୋଟେ ଲେଡ଼ିଜ୍ ଯାକୁ ମହିଳା ଯାକୁ ଗାଳି କରୁଛନ୍ତି, ତାଙ୍କେ ବି ଗୋଟେ ମହିଳା ପେଟରୁ ଆସୁଛନ୍ତି। ତ ମାଆକୁ ଫାର୍ଷ୍ଟ ରେସ୍ପେକ୍ଟ କରିବାକୁ ଫାର୍ଷ୍ଟ ଶିଖନ୍ତୁ। ଆପଣ ମାଆକୁ ମୋତେ ଯେଉଁ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ମୁଁ ବି ଗୋଟେ ମାଆ, ତ ଆପଣଙ୍କର ଯେଉଁ ମାଆ ଅଛନ୍ତି ତାଙ୍କୁ ମାନେ ଯେଉଁ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆପଣ ମାଆକୁ ବି ଦୁଇ ଚାପଡ଼ା ବାଜୁଛି, ତ ତାଙ୍କେ ବି ଗୋଟେ ମହିଳା, ତୁମର ଭଉଣୀ ବି ଗୋଟେ ମହିଳା, ତ ମହିଳା ନାଁରେ ଯିଏ ବି ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆପଣଙ୍କ ମାଆ ଭଉଣୀକୁ ବି ସେ ଚାପଡ଼ା ବାଜୁଛି। ତ ଦୟାକରି ଆପଣ ରେସ୍ପେକ୍ଟଲି ବିହେଭ୍ କରନ୍ତୁ, ରେସ୍ପେକ୍ଟଲି ପେନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ବି ଆପଣ ଯେତିକି ପୁରୁଷମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରୁଛି, ବିକଜ୍ ମହିଳା ପୁରୁଷକୁ ନେଇକି ହୁଏ, ଆଉ ପୁରୁଷ ବି ମହିଳାକୁ ନେଇକି ହୁଏ। ତପସ୍ୱିନୀ କେସ୍ରେ ପ୍ରମିଳା ମା 24 ଘଣ୍ଟା ବସିଥିଲେ, ଆପଣଙ୍କ କେସ୍ରେ କ'ଣ ପାଇଁ 2 ଘଣ୍ଟା ବସିଛନ୍ତି? ଆରେ ତାଙ୍କେ 2 ଘଣ୍ଟା ବସନ୍ତୁ, ନହେଲେ 10 ଘଣ୍ଟା ବସନ୍ତୁ, ନହେଲେ ସେ 4 ଘଣ୍ଟା ବସନ୍ତୁ, ଯାହା ଯେତେ ସମୟ ବସୁଛନ୍ତି ବସନ୍ତୁ, ବଟ୍ ମୋ ପାଇଁ ତ କିଛି କାମ କରିକି ଯାଉଛନ୍ତି, ୱିଥଆଉଟ୍ ମୋ ପାଇଁ କାମ ନ କରିକି ତ ଯାଉନାହାନ୍ତି। ଆଉ ଯେହେତୁ ତାଙ୍କେ ଦେଖୁଛନ୍ତି କି ଗୋଟେ ତାଙ୍କେ ବି ଗୋଟେ ବୟସ୍କ ଗୋଟେ ମା, ତାଙ୍କେ ହେଉଛନ୍ତି 71 ଇୟର୍ସ ହେଇଛି, ତାଙ୍କର ବି ଡାଇବେଟିସ୍ ଅଛି, BP ଅଛି। ଆପଣ ଦେଖୁଥିବେ ଏଇଠିର ଏରିଆ ଯେଉଁ କର୍ପୋରେଟର ଅଛି, ଯେହେତୁ ଆପଣ ତ ମାନେ ନ୍ୟାୟ ତ ଦେଇପାରେନି ବୋଲି ମୁଁ ଯାହାଠୁ ଶୁଣିଲି, ବଟ୍ ନ୍ୟାୟ ତ ଛାଡ଼ ଦିଅନ୍ତୁ, ମୁଁ ଯେଉଁ ଦୁଃଖରେ ଏଇଠି ମୁଁ ବସିଛି, ଆପଣ ଗୋଟେ ତା'ର ସଲ୍ୟୁସନ୍ କିଛିଟା ତ କରିପାରିଥାନ୍ତେ। ଯେଉଁ ଆମକୁ ଟଏଲେଟ୍ର ଗୋଟେ ମହିଳାକୁ ଗୋଟେ ଟଏଲେଟ୍ର ପ୍ରୋବ୍ଲେମ୍ ହେଉଛି, ରାତି ଅଧରେ ସେ କୁଆଡ଼େ ଯିବ, ଏତେ ଦୂର ମାନେ ହାଡ଼ିସାହି ପାଖରେ ଗୋଟେ ଶୌଚାଳୟ ଅଛି, ସେଇଠି ତ ଆପଣ ଲାଇଟ୍ ବି ନାହିଁ, ଦେନ୍ ସେଫ୍ଟି ବି ନାହିଁ, ତ ଶୂନଶାନ ବି ରାତି ଥାଉଛି, ତ ଆପଣ ଗୋଟେ ବାୟୋ ଟଏଲେଟ୍ ଗୋଟେ ଆରେଞ୍ଜ କରିପାରିଲେନି ଗୋଟେ ମହିଳା ପାଇଁ? ମୁଁ ଅଲଗା ତ କିଛି ନ କରିପାରନ୍ତି, ବଟ୍ ଗୋଟେ ଲେଡ଼ିଜ୍
ଲେଡ଼ିଜ୍ କ'ଣ ପାଇଁ ତ ଏଇ ଜିନିଷ ସେଫ୍ଟି କରିପାରିଥାନ୍ତି। ପୋଲିସ ପ୍ରୋଟେକ୍ସନ୍ ବି ଗୋଟେ ଲେଡ଼ିଜ୍ ଜାଗା ଥାଉଛନ୍ତି, ରାତି ଅଧରେ ମୋତେ ଜଗୁଛନ୍ତି କରୁଛନ୍ତି। ଆପଣ ଆପଣ ଏଇ ଜିନିଷ ଆପଣ ଆଖିକି ନଜରକୁ ଆସୁନି, ଆପଣ ଏରିଆ କର୍ପୋରେଟର ଅଛନ୍ତି, ଏରିଆର ଭଲ ମନ୍ଦ ବୁଝୁଛନ୍ତି। କ'ଣ ଏଇଟା ଗୋଟେ ଲେଡ଼ିଜ୍ଟା ଆପଣ ଦେଶୀବେର ସାହିରେ ବସିକି ପଡ଼ି ରହିଛି, ପ୍ରମିଳା ମାଆ ବି ଅଛନ୍ତି ଗୋଟେ ବୟସ୍କ ଲେଡ଼ିଟା, ଆଉ ତାଙ୍କେ ସେଥି ଯୋଗୁଁରୁ ହିଁ ଦୁଇ ଘଣ୍ଟା ତାଙ୍କେ ଟଏଲେଟ୍ କରିପାରୁନାହାନ୍ତି, ତାଙ୍କେ ଯିବାକୁ ବାଧ୍ୟ ହେଉଛନ୍ତି। ଟଏଲେଟ୍ ସିଷ୍ଟମ୍ ଥିଲେ ତ କିଏ ହେଲେ ଏଇଠି ମାନେ ବସିପାରିବେ କି ଉଠିପାରିବେ କି କ'ଣ।